ଏବେ ମିଛ ଖବରକୁ ଆଶ୍ରା କରିଛି କଂଗ୍ରେସ। ପାଲଟିଛି ଫେକ୍ ନ୍ୟୁଜ୍ର ଫ୍ୟାକ୍ଟ୍ରି। ପୁରୁଣା ମିଛ ଖବରକୁ ବ୍ୟବହାର କରି ନିର୍ବାଚନ ବୈତରଣୀ ପାର ହେବାକୁ କରୁଛି ଅପଚେଷ୍ଟା। ଝାଡ଼ଖଣ୍ଡ ପୁଲିସର ମକ୍ଡ୍ରିଲ୍ ଭିଡିଓକୁ ଆସାମର ସିଏ ଆନ୍ଦୋଳନ ସହ ଯୋଡ଼ି ସୋସିଆଲ ମିଡିଆରେ କରୁଛି ସେୟାର। ଆସାମ ନିର୍ବାଚନରେ ବିଜେପିକୁ ବଦନାମ କରିବା ପାଇଁ ନେଇଛି ଅପପ୍ରଚାରର ସାହାରା। ବାରମ୍ବାର ମିଛ ଧରା ପଡ଼ିଲେ ମଧ୍ୟ ସୁଧୁରିବାର ନାଁ ଧରୁନି କଂଗ୍ରେସ। ପାଖେଇ ଆସୁଛି ଆସାମ ବିଧାନସଭା ନିର୍ବାଚନ। ଶାସକ ବିଜେପିକୁ ହରେଇ କ୍ଷମତା ଦଖଲ ପାଇଁ ଲାଗି ପଡ଼ିଛନ୍ତି ବିରୋଧୀ, ଯେଉଁ ବିରୋଧୀଙ୍କ ଭିତରେ ରହିଛି କଂଗ୍ରେସ। ତେବେ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ମିଛ ଓ ଅପପ୍ରଚାରର ସାହାଯ୍ୟ ନେବାକୁ ଭୁଲିନାହିଁ ନିଜର ରାଜନୈତିକ ସତ୍ତା ହରାଇକୁ ବସିଥିବା ଏହି ଦଳ। ଏବେ ଏହିପରି ଏକ ଅପପ୍ରଚାର କରି ଧରାପଡ଼ିଛି ଆସାମ ରାଜ୍ୟ କଂଗ୍ରେସ। ମାର୍ଚ୍ଚ 4 ତାରିଖରେ ନିଜର ଟ୍ୱିଟର ପେଜ୍ରେ ଏକ ଭିଡ଼ିଓ ସେୟାର କରିଛି, ଯେଉଁଥିରେ କିଛି ପ୍ରଦର୍ଶନକାରୀଙ୍କୁ ପୁଲିସ ଗୁଳି ମାରିବା ପରେ ସେମାନେ ବେହୋସ ହୋଇଯାଇଥିବା ଦେଖାଯାଇଛି। ଭିଡ଼ିଓରେ ଆସାମ ଭାଷାରେ କ୍ୟାପସନ୍ ଲେଖାଯାଇଛି, ଯାହାର ଅର୍ଥ ହେଲା, ପ୍ରିୟ ଭୋଟରମାନେ, ଆଗକୁ ନିର୍ବାଚନ ଆସୁଛି, କାହାକୁ ଭୋଟ ଦେବା ପୂର୍ବରୁ ଏହି ଭିଡ଼ିଓଟିକୁ ଦେଖିନିଅନ୍ତୁ। ଭିଡ଼ିଓଟିକୁ 2019ର ସିଏଏ ବିରୋଧୀ ଆନ୍ଦୋଳନ ସହ ଯୋଡ଼ି ସେଥିରେ 5 ଜଣ ଶହୀଦ ହୋଇଥିଲେ ବୋଲି କୁହାଯାଇଛି। ଏହାଦ୍ୱାରା ଆସାମର ଲୋକମାନଙ୍କୁ ଉସ୍କେଇବା ସହିତ ରାଜ୍ୟର ବିଜେପି ସରକାରକୁ ବଦନାମ କରି ନିଜ ସପକ୍ଷରେ ଜନମତ ସୃଷ୍ଟି କରିବାକୁ ଅପଚେଷ୍ଟା କରିଛି କଂଗ୍ରେସ। ମାତ୍ର ଦଳ ଭୁଲିଯାଇଛି ସେହି ଭିଡ଼ିଓଟି ସହିତ ସିଏଏ ଆନ୍ଦୋଳନର କୌଣସି ସମ୍ପର୍କ ନାହିଁ, କେବଳ ଭୋଟରଙ୍କୁ ଭୁଆ ବୁଲାଇବାକୁ ଏପରି ମିଛର ଆଶ୍ରୟ ନେଇଛି କଂଗ୍ରେସ। ତେବେ ସବୁଥର ଭଳି ଏଥର ମଧ୍ୟ କଂଗ୍ରେସର ଏହି ଫେକ୍ ନ୍ୟୁଜ୍ ଫ୍ୟାକ୍ଟ୍ରିର ପର୍ଦ୍ଦାଫାସ୍ କରିଛନ୍ତି ଆସାମର ବିଜେପି ନେତା ତଥା ମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଶର୍ମା ଟ୍ୱିଟ୍ କରି ଜଣାଇଛନ୍ତି, ପ୍ରକୃତରେ କଂଗ୍ରେସ ପୋଷ୍ଟ କରିଥିବା ସେହି ଭିଡ଼ିଓଟି ହେଉଛି 2017 ମସିହାର, ଯାହା ଝାଡ଼ଖଣ୍ଡ ପୁଲିସର ଏକ ମକ୍ଡ୍ରିଲ୍ ବା ପୁଲିସ ନିଜ ଅଭ୍ୟାସ ପାଇଁ ସୃଷ୍ଟି କରିଥିବା ଏକ ଦୃଶ୍ୟ। ମାତ୍ର କଂଗ୍ରେସ ଏହାକୁ 2019ର ଆସାମର ବୋଲି ଲେଖି ଟ୍ୱିଟରରେ ସେୟାର କରିଛି। ଏପରି କରିବା ବେଳେ ଦଳ ଭୁଲିଯାଇଛି ଯେ ଏହି ପ୍ରକାର ମିଛ ପ୍ରଚାର ହୁଏତ ସୃଷ୍ଟି କରିପାରେ ଆଇନ ଶୃଙ୍ଖଳା ପରିସ୍ଥିତି। ନିର୍ବାଚନ ପାଖେଇ ଆସୁଥିବାରୁ ସୋସିଆଲ ମିଡିଆରେ ଏପରି ଅପପ୍ରଚାର କରି କଂଗ୍ରେସ ନିଜର ଦଙ୍ଗାକାରୀ ଚେହେରା ଲୋକଙ୍କ ସାମ୍ନାକୁ ଆଣିଛି ବୋଲି ଚର୍ଚ୍ଚା ହେଉଛି। ଠିକ୍ ସେମିତି ଅଳ୍ପ ଦିନ ତଳେ ଆସାମର ଚାହା ବଗିଚା ସ୍ଥାନରେ ତାଇୱାନର ଚାହା ବଗିଚା ଫଟୋ ପୋଷ୍ଟ କରି ଅପଦସ୍ଥ ହୋଇଥିଲା କଂଗ୍ରେସ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।